ପ୍ରକୃତରେ ନବୀନ ବାବୁ ଓଡ଼ିଶାର 4.5 କୋଟି ଲୋକଙ୍କୁ ତାଙ୍କ ନିଜ ପରିବାରର ସଦସ୍ୟ ହିସାବରେ ଗ୍ରହଣ କରି ଆସିଛନ୍ତି। ଆପଣମାନେ ଦେଖିବେ ବରିଷ୍ଠ ନାଗରିକମାନଙ୍କ ପାଇଁ ସେ ଯେଉଁ ଯୋଜନା କରିଛନ୍ତି ସାରା ବିଶ୍ୱରେ ସେ ବନ୍ଦିତ। ସବୁଠାରୁ ବଡ଼ କଥା ହେଲା ନବୀନ ବାବୁଙ୍କର ନିରଳସ ଜୀବନଯାପନ ଏବଂ ସବୁଠାରୁ ସ୍ୱଚ୍ଛ ଏବଂ ନିର୍ମଳ କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶାବାସୀଙ୍କର ମନକୁ ଛୁଇଁଛି। ମଣିଷର ବସା ନଥିଲା 2000 ମସିହାରେ ଯେତେବେଳେ ନବୀନ ବାବୁ ଆସିଥିଲେ। ଆମେ 365 ଦିନରୁ 364 ଦିନ ଓଭରଡ୍ରାଫ୍ଟ କରିଲେ ମାଷ୍ଟରମାନଙ୍କୁ ଚାକିରିଆମାନଙ୍କୁ ଦରମା ଦିଆଯାଉଥିଲା 3 ମାସ 6 ମାସ କେତେବେଳେ 10 ମାସରେ। କିନ୍ତୁ ନବୀନ ବାବୁ ଆର୍ଥିକ ଶୃଙ୍ଖଳାଟା ଆଣିଲେ ଯେଉଁଥିରେ ଆପଣ ମନେଥିବ 11,000 କୋଟି ଟଙ୍କା ଥିଲା ଆମର କଳେବର ବଜେଟ୍ର, ଆଜି କେତେ? ଆଜି ହେଲା 2,30,000 କୋଟି ଟଙ୍କା।